ଯେହେତୁ ବର୍ଷା ପାଗ ଥିଲା ତ ସେଥିପାଇଁ ସେଜ ଉପମା ଖାଇବାକୁ ମୋର ବହୁତ ଇଚ୍ଛା ହେଲା। ସେଜ ଉପମା ସହିତ ଇମଲି ଆଉ ଖଜୁର ଚଟଣି ଦେଲି। ଦେନ୍ ଭାତ, ତା ସହିତ କୋଳଥ ଡାଲି, ଲେମ୍ବୁ, ବନ୍ଧାକୋବି ଭଜା, ଆଳୁ କଲରା ଭଜା, ଆଉ ତା ସହିତ କିଛି ମାଛ ଫ୍ରାଏ କରିକି ତା ସହିତ ସୋରିଷ ବଟା ଦେଇଦେଲି। ଇଭିନିଂରେ କିଛି ଟିକେ ମୁଢ଼ି, ପାମ୍ପଡ଼ ଏମିତି ସବୁ ଚୋବେଇବା ପାଇଁ ଇଚ୍ଛା ହେଲା। ମୁଢ଼ି, ପିଆଜ ଚୁନ କରି କାଟିଦେଲି, ତା ସହିତ କାକୁଡ଼ି ଚୁନ କରି କାଟିକି ଟମାଟୋ ମିକ୍ସଚର ପକେଇଦେଲି, ପାମ୍ପଡ଼ ଆଉ ତା ସହିତ ମିକ୍ସ ଭେଜ୍ ଟାଇପ୍ର ଗୋଟେ ସୁପ୍ ବନେଇଦେଲି।